ଦର୍ଶକ ବନ୍ଧୁ ହିନ୍ଦୁ ଧର୍ମରେ ସବୁ ଦେବାଦେବୀଙ୍କ ଭିତରୁ ଜଲ୍ଦି ପ୍ରସନ୍ନ ହୁଅନ୍ତି ମହାଦେବ ମହାଦେବ କେବେ ବି ଭକ୍ତଙ୍କ ସହିତ ଭେଦଭାବ କରନ୍ତି ନାହିଁ ସମସ୍ତଙ୍କୁ ସମାନ ଦେଖନ୍ତି ଯେଉଁ ଲୋକଙ୍କ ଉପରେ ଭଗବାନ ଶିବଙ୍କ କୃପା ହୋଇଥାଏ ତା'ର ଜୀବନ ଧନ୍ୟ ହୋଇଥାଏ ଦର୍ଶକ ବନ୍ଧୁ ଆଜି ଆପଣ ଏମିତି ଏକ ଚମତ୍କାର ଘଟଣା ବିଷୟରେ ଜାଣିବେ ନେପାଳରେ ଥିବା ଭଗବାନ ବସୁପତିଙ୍କ ମନ୍ଦିରରେ ଏମିତି ଏକ ରହସ୍ୟ ଅଛି କଳିଯୁଗକୁ ନେଇ ମନ୍ଦିରକୁ ଆସୁଥିବା ଭକ୍ତ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଆଖିକୁ ବିଶ୍ୱାସ ନହେଲେ ମଧ୍ୟ ଇଏ ସତ ଘଟଣା ମନ୍ଦିରରେ ଭଗବାନ ଶିବଙ୍କ ପାଞ୍ଚ ମୁଖବାଲି ମୂର୍ତ୍ତି ଅଛି ଅର୍ଥାତ୍ ପାଞ୍ଚ ମୁଣ୍ଡ ଅଛି କୁହାଯାଇଥାଏ ଯଦି କୌଣସି ଲୋକ ତିନିରୁ ଚାରି ଘଣ୍ଟା ଭଗବାନ ବସୁପତିଙ୍କ ଧ୍ୟାନ କରେ ତା'ର ସବୁ ଗ୍ରହ ରିଷ୍ଟ ଖଣ୍ଡନ ହୋଇଥାଏ ଦର୍ଶକ ବନ୍ଧୁ ଭଗବାନ ବସୁପତିଙ୍କ ମନ୍ଦିରର ପୂର୍ବ ଦିଗରେ ଗୋଟିଏ ମନ୍ଦିର ଅଛି ଏହି ମନ୍ଦିରରେ ଚମତ୍କାର ହୋଇଥାଏ କଳିଯୁଗର ଅନ୍ତକୁ ନେଇ ମହାନ ସନ୍ଥମାନେ ଭବିଷ୍ୟବାଣୀ କରିଥିଲେ କୁହାଯାଇଥାଏ ଏହି ମନ୍ଦିରରେ ଥିବା ମୂର୍ତ୍ତି ମାଟି ଭିତରୁ ଫୁଟି ବାହାରିଛି ଧୀରେ ଧୀରେ ପ୍ରତିବର୍ଷ ଏହି ମୂର୍ତ୍ତି ମାଟି ଭିତରୁ ବାହାରକୁ ବାହାରେ ଯେଉଁଦିନ ଏହି ମୂର୍ତ୍ତି ବାହାରକୁ ବାହାରି ଆସିବ ସେହିଦିନ କଳିଯୁଗ ଶେଷ ହୋଇଯିବ ଇଏ ବି କୁହାଯାଇଥାଏ ମନ୍ଦିର ଆଗରେ ଥିବା ବୃଷପଙ୍କୁ ଦର୍ଶନ କରିସାରି ଭଗବାନ ପଶୁପତିଙ୍କ ଦର୍ଶନ କରିଲେ ଜନ୍ମ ଜନ୍ମର ପାପ ଦୂର ହୋଇଥାଏ ନର୍କ କଷ୍ଟରୁ ମୁକ୍ତି ମିଳିଥାଏ ଜୀବନରେ କେବେବି ପଶୁପକ୍ଷୀ ରୂପରେ ଜନ୍ମ ନେବାକୁ ପଡ଼େ ନାହିଁ ଦର୍ଶକ ବନ୍ଧୁ ତଳେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ହର ହର ମହାଦେବ